କିଛି ସମୟ ଆସେ ନିଜ ସହ କାଟିବାକୁ ପଡ଼େ, ଆଉ କିଛି ଦୁଃଖ ଏମିତି ଆସେ ନୀରବରେ ରହି ସବୁ ସହିବାକୁ ପଡ଼େ। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ ବୋଧେ କେହି ନୁହନ୍ତି ଆଜ୍ଞା। ମଣିଷଟି ଯେତେବେଳେ ହାରିଯାଏ, ଯେତେବେଳେ ସେ ଜାଣିପାରେ ସେ କାହାକୁ ତାର ସବୁକିଛି ଭାବିଥିଲା, ସେ ସମ୍ପର୍କର ମୂଲ୍ୟ ବି କିଛି ନୁହେଁ। ଏଇ କେଇ ପଦ କଥା ଶୁଣି ମୋତେ ଆଗକୁ ପୁରା କଥା ଶୁଣିବାକୁ ଇଚ୍ଛା ହେଇଥିଲା। ହେଲେ ସେ ଏମିତି ଅନେକ କଥା ଖାଲି କହି ଚାଲିଥିଲା, ତାର ସମସ୍ୟା କିନ୍ତୁ କହୁନଥିଲା। ବିଶ୍ୱାସ, ସମ୍ପର୍କ ଓ ପ୍ରତିଶ୍ରୁତି ଏସବୁ ଭାଙ୍ଗିଲା ବେଳେ ଶବ୍ଦ ହୁଏନି, କିନ୍ତୁ ଅସମ୍ଭବ କଷ୍ଟ ହୁଏ। ଆଉ ସେହି କଷ୍ଟର ନୀରବତା ପଛରେ ଏକ ବିରାଟ ଜ୍ୱାଳାମୁଖୀ ଛପି ରହିଥାଏ। କିଛି ପସନ୍ଦର ଜିନିଷକୁ ହସି ହସି ଛାଡ଼ିବାକୁ ପଡ଼ିଥାଏ, ଆଖିର ଲୁହର ଧାରକୁ ଲୁଚେଇବାକୁ ପଡ଼ିଥାଏ। ଏ ଦୁନିଆଟା ଗୋଟେ ରଙ୍ଗୀନ ମଞ୍ଚ ଆଜ୍ଞା। ସେଥିପାଇଁ ଓଠ ହସିବାକୁ ଚାହୁଁନଥିଲେ ମଧ୍ୟ ହସି ହସି ବଞ୍ଚିବାକୁ ପଡ଼ିଥାଏ। ଭାବୁଛି ତତେ ଭୁଲିଯିବି, କ'ଣ ତୁ ମୋତେ ମନେ ରଖିବୁ ତ? ଭାବୁଛି ତତେ ଛାଡ଼ି ଚାଲିଯିବି, କ'ଣ ତୁ ମୋତେ ଅଟକେଇବୁ ତ? ଭାବୁଛି ହଜିଯିବି, କ'ଣ ତୁ ମୋତେ ଖୋଜିବୁ ତ? ଭାବୁଛି ତତେ ଭଲ ପାଇବା ଛାଡ଼ିଦେବି, କ'ଣ ତଥାପି ତୁ ମୋତେ ଭଲ ପାଇବୁ ତ? ଏମିତି ଅନେକ କଥା କହି ଚାଲିଥିଲା, କିନ୍ତୁ ଏଇ ଶେଷ କଥାରୁ ତ ଜାଣିଗଲି ଯେ ତା ମନରେ ଅନେକ କଷ୍ଟ ଅଛି, ଯାହାକୁ ସେ ଏମିତି କବିତା ମାଧ୍ୟମରେ ପ୍ରକାଶ କରି ନିଜର ଦୁଃଖଗୁଡ଼ା ବାହାର କରିବାକୁ ଚାହୁଁଛି। ଟିକେ ଗମ୍ଭୀର ହେଲି ଆଉ ପଚାରିଲି, କ'ଣ ହେଇଛି କୁହନ୍ତୁ? ସେ କହିଲେ, କହୁଛି ତ, ୟାଠୁ ଆଉ କ'ଣ ବେଶୀ କହିପାରିବି? ବଡ଼ ଅଜବ ଲୋକ, ପ୍ରଶ୍ନର ଗଜବ ଉତ୍ତର ଦେଉଥିଲା। ଜଣା ନଥିଲା ଏସବୁ ନିଜେ ଲେଖିଥିଲା କି କାହାଠୁ କପି କରିଥିଲା, କିନ୍ତୁ ଏତିକି ତ ଜାଣିଗଲି ତା ମନ ଭିତରେ ଅନେକ ଦୁଃଖ ଭରି ହେଇଥିଲା। କାହାକୁ ସେ ଯେମିତି ହଜେଇ ଦେଲା ଭଳି ଲାଗୁଥିଲା। ଚେଷ୍ଟା କଲି ଜାଣିବାକୁ। ପଚାରିଲି, କିଏ ସେ ଥିଲା ଭାଇ, ଯାହା ପାଇଁ ଏତେ ଦୁଃଖରେ ଅଛ? କହିଲା, ସେ ମୋ ପାଇଁ ଥିଲା ପୂର୍ଣ୍ଣିମା ରାତିର ସେ ଜ୍ୟୋତ୍ସ୍ନା, ଯାହାର ଆଲୋକରେ ମୁଁ ଆଲୋକିତ ହେଉଥିଲି। ସେ ଥିଲା ମୋ ପାଇଁ ସେଇ ନୀଳ ଆକାଶ, ଯେଉଁ ଆକାଶରେ ମୁଁ ଟିକି ଚଢ଼େଇଟିଏ ହେଇ ଉଡ଼ି ବୁଲୁଥିଲି। ସେ ଥିଲା ମୋ ପାଇଁ ହୃଦୟ ଭିତରର ସେଇ ସ୍ପନ୍ଦନ, ଯାହା ପାଇଁ ମୁଁ ନିଶ୍ୱାସ ନେଉଥିଲି। ତା ବିନା ମୁଁ ଆଜି ଅମାବାସ୍ୟାର ସେ ଅନ୍ଧକାର ଭିତରେ ହଜିଯାଇଛି। ତା ବିନା ଟିକି ଚଢ଼େଇଟା ଯେମିତି ଡେଣା ଭାଙ୍ଗି କେଉଁ ଏକ ଅନାବନା ଜାଗାରେ ପଡ଼ି ରହିଛି। ତା ବିନା ମୋ ହୃଦୟର ସ୍ପନ୍ଦନଟା ଚାଲୁଛି ସତ, କିନ୍ତୁ କେତେବେଳେ ବନ୍ଦ ହେଇଯିବ ତାର ବି ହିସାବ ନାହିଁ। ପୁଣି କହିଲା, ଏବେ ଆଉ କିଛି ପଚାରିବ? ମୁଁ କହିଲି, ନା। ସେ ପୁଣି କହିଲା, କାହିଁକି? ମୁଁ କହିଲି, ସବୁ ଉତ୍ତର ପାଇସାରିଛି। କହିଲା, ମୁଁ ଜାଣିଥିଲି ତମେ ନିଶ୍ଚିତ ଉତ୍ତର ପାଇଯିବ, ହେଲେ ସେ ଉତ୍ତର ଭିତରେ ବି ଅନେକ ପ୍ରଶ୍ନ ତମ ମନ ଭିତରେ ଉଙ୍କି ମାରୁଛି ପ୍ରତାପ ଭାଇ। ମୁଁ କହିଲି, ହଁ, କିନ୍ତୁ ପଚାରିବାକୁ ଚାହୁଁନି। ତମେ ଯଦି ତମ ମନର ଭିତରେ ଥିବା କଷ୍ଟ ଆଉ ଯନ୍ତ୍ରଣାକୁ ହାଲକା କରିବାକୁ ଚାହୁଁଛ, କହିପାର, ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି। କହିଲା, ଭାଇ ତମେ ଭାରି ଚାଲାକ। ଆଉ କହିବା ଆରମ୍ଭ କରିଦେଇଥିଲା। ଶୁଭ ମୋର ପ୍ରଥମ ପ୍ରେମ ଥିଲା। ଜାଣିଥିଲି ଏ ଝିଅମାନେ ଭାରି ଦଗାଦିଆ, ସେଥିପାଇଁ କାହାକୁ ଏ ମନଟା ଦେଉନଥିଲି। ହେଲେ ଶୁଭ ମୋର ଏତେ ନିକଟକୁ ଆସିଯାଇଥିଲା ଯେ ତାକୁ ନିଜର କରିବାକୁ ଯେମିତି ମୁଁ ଲାଚାର ହେଇଯାଇଥିଲି। ସେଦିନ ସକାଳୁ ସକାଳୁ ଗାଡ଼ି ନେଇ ଷ୍ଟେସନ ଯାଉଥିଲା ବେଳେ ସେ ମୋ ସହିତ ପ୍ରଥମ ଦେଖା ହେଇଥିଲା। ସେ କୁଆଡ଼େ ଯିବାକୁ ଗାଡ଼ିକୁ ଅପେକ୍ଷା କରିଥିଲା, ଆଉ ବହୁତ ଜଲ୍ଦିରେ ବି ଥିଲା। ମୋତେ ଲିଫ୍ଟ ମାଗିଲା, ମୋର ବି ଡେରି ହେଉଥିଲା, ତଥାପି କେଜାଣି କାହିଁକି ଅଟକି ଗଲି। ସେ କହିଲା, ସାର୍ ମୋତେ ଟିକେ ଜୟଦେବ ବିହାର ପର୍ଯ୍ୟନ୍ତ ଲିଫ୍ଟ ଦେଇଦେବେ, ମୋର ଟ୍ରେନ୍ ଟାଇମ୍ ହେଇଗଲାଣି। ଏଠୁ ଅଟୋ କି ଟ୍ୟାକ୍ସି କିଛି ମିଳୁନି। ମୁଁ କହିଲି, ବସନ୍ତୁ। କିଛି ବାଟ ଗଲା ପରେ ମୁଁ କହିଲି, ମୁଁ ଷ୍ଟେସନ ଯାଉଛି, ଆପଣ ମୋ ସହିତ ଷ୍ଟେସନ ପର୍ଯ୍ୟନ୍ତ ଯାଇପାରିବେ। ମୁଁ ଜନଶତାବ୍ଦୀରେ ହାଉଡ଼ା ଯିବି, ବାଇକ୍ଟା ଷ୍ଟାଣ୍ଡରେ ରଖିଦେଇ ଯିବି। ସେ ଖୁସି ହେଇଗଲା, ଆଉ ତାକୁ ଷ୍ଟେସନରେ ଛାଡ଼ି ମୁଁ ବାଇକ୍ ଷ୍ଟାଣ୍ଡରେ ରଖି ଭିତରକୁ ଗଲାବେଳେ ସେ ଏଣ୍ଟ୍ରି ପଏଣ୍ଟରେ ଠିଆ ହେଇଥିଲା ଆଉ କହିଲା, ଧନ୍ୟବାଦ। ମୁଁ କହିଲି, ଠିକ୍ ଅଛି, ହେଲେ ତମ ଟ୍ରେନ୍? ସେ କହିଲା, ମୋର ବି ସେଇ ଟ୍ରେନ୍ରେ ଯିବାର ଅଛି ଯେଉଁ ଟ୍ରେନ୍ରେ ତମେ ଯିବ। ଧନ୍ୟବାଦ ଦେବାକୁ ଏଠି ଅପେକ୍ଷା କରିଥିଲି। ଟ୍ରେନ୍ ପ୍ଲାଟଫର୍ମରେ ଲାଗିବାକୁ ଆଉ 5 ମିନିଟ୍ ଥିଲା। ଟିକେ ଗପସପ ହେଇଗଲୁ, ଆଉ କିଏ କେଉଁଠି ରହୁଛୁ ସେ କଥା ବି ଜାଣିଗଲୁ। ସେ ତା ବାପା ପାଖକୁ ଯାଉଥିଲା। ଟ୍ରେନ୍ର କମ୍ପାର୍ଟମେଣ୍ଟ ଆଉ ତା ସିଟ୍ ପୁରା ଅଲଗା ଜାଗାରେ ଥିଲା। ସେ କିନ୍ତୁ ମୋ ପାଖରେ ବସିଥିବା ଲୋକକୁ ଅନୁରୋଧ କରି ତା ସିଟ୍କୁ ପଠାଇ ଦେଇ ମୋ ପାଖରେ ସେ ବସି ପଡ଼ିଲା। ଏମିତି ଗପସପ ଭିତରେ ହାଉଡ଼ା ଷ୍ଟେସନଟା କେମିତି ଏତେ ଜଲ୍ଦି ପଳେଇ ଆସିଥିଲା କେଜାଣି ଜଣାପଡ଼ିନଥିଲା। ତା ଭିତରେ ଆମେ ଫୋନ୍ ନମ୍ବର ଦିଆନିଆ ହେଇସାରିଥିଲୁ। ଆରମ୍ଭ ହୋଇଯାଇଥିଲା ନୂଆ ଏକ ସମ୍ପର୍କର ନୂଆ ଏକ ଡୋର। ଝିଅମାନଙ୍କ ଉପରେ ଭରସା କରୁନଥିବା ମଣିଷଟା ପ୍ରଥମ ଥର ସେଇ ଝିଅ ସହ ବନ୍ଧୁତା କରିଥିଲା। କେମିତି କେମିତି ଲାଗିଥିଲା, ତା ସହିତ କଥା ହେବାକୁ ଇଚ୍ଛା ବି ହେଉଥିଲା। ଫୋନ୍ ଲଗାଇ କଥା ହେଲି, ସେ ବି ମୋ ସହିତ ଫୋନ୍ ଲଗାଇ କଥା ହେଉଥିଲା। ମୁଁ କୋଲକାତାରୁ 4 ଦିନ ପରେ ଭୁବନେଶ୍ୱର ଫେରିଲି। ତା ଭିତରେ କୋଲକାତାରେ ଆମେ 2 ଥର ଦେଖା ବି ହେଇଥିଲୁ, କେତେବେଳେ ପାର୍କରେ ତ କେତେବେଳେ କେଉଁଠିକୁ ବୁଲିଯିବା ବାହାନାରେ। ଏମିତି ସମ୍ପର୍କଟା ତ ଦିନେ ନା ଦିନେ ପ୍ରେମରେ ପରିଣତ ହେବ, ସେ କଥା ନିଶ୍ଚିତ ଥିଲା।
ଆଉ ଶେଷରେ ସେଇଆ ହିଁ ହେଇଥିଲା। ଆମ ପ୍ରେମ ଧୀରେ ଧୀରେ ବହୁତ ଉପରକୁ ଗଲା। ସମ୍ପର୍କଟା ଶେଷ ପର୍ଯ୍ୟନ୍ତ ଚାଲି ଯାଇଥିଲା, ଯେଉଁଠୁ ମୁଁ କେବେ ଆଉ ସେ ସମ୍ପର୍କଠୁ ଦୂରେଇ ପାରିବିନି। 4 ବର୍ଷର ପ୍ରେମ ସମ୍ପର୍କ ଭିତରକୁ ଝଡ଼ ହୋଇ ପଶି ଆସିଲା ରବି। ଇଏ ସେଇ ରବି ଥିଲା ଯାହାକୁ ସେ ବାହା ହେଇ ଖୁସିରେ ବାସର ରାତିର ଶେଯରେ ମଜା ନେଉଥିଲା, ଆଉ ମୁଁ ମୋର ସେଇ ବେଡ଼୍ରେ କଡ଼ ଲେଉଟାଇ ଲେଉଟାଇ ରାତି ପାଇଯାଉଥିଲା। ସେ ସବୁ କିଛି ଭୁଲି ଯାଇଥିଲା, କିନ୍ତୁ ମୁଁ କିଛି ବି ଭୁଲି ପାରିନଥିଲି। ବାସ୍ ରାତିଦିନ ମୋ ପାଇଁ ସମାନ ହୋଇଯାଇଥିଲା। ଯେତେ ଲୁହ ଥିଲା ସବୁ ନିଗାଡ଼ି ସାରିଥିଲି, ଆଉ ଯେମିତି ମୋ ଆଖିରୁ ଗଡ଼ିବାକୁ ଟିକେ ବି ଲୁହ ନଥିଲା। ଏମିତି କାହାଣୀ ଦେଖି ଦେଖି ତାର ସେ ସ୍ମୃତିକୁ ମନେ ପକାଇବା ଛଡ଼ା କିଛି ରାସ୍ତା ନଥିଲା। ଆପଣଙ୍କର କିଛି କାହାଣୀ ଦେଖିଲି, ଆଉ କଥା ହେବାକୁ ଇଚ୍ଛା ହେଲା। ମୁଁ ମୋ କାହାଣୀ ପାଇଁ ଆପଣଙ୍କୁ କଲ୍ କରିନି, ମୋ ବେଦନା ବିଷୟରେ ଶୁଣାଇବାକୁ ଆପଣଙ୍କୁ କଲ୍ କରିଛି। ସବୁ କହିସାରିବା ପରେ ଫୋନ୍ଟା କାଟିଦେଲା। ସବୁଦିନ ଏମିତି କାହାଣୀ ଶୁଣି ଶୁଣି ଏତିକି ତ ଜାଣିସାରିଛି, ପ୍ରେମକୁ ପାଇବା ଏତେ ସହଜ ନୁହେଁ। ଆଉ ହରାଇବାରେ ଯେଉଁ ମଜା ଥାଏ ହୁଏତ ପାଇବାରେ ନଥାଏ। ନିଜ ପ୍ରେମକୁ ହରାଇ ସାରିବା ପରେ ଯେଉଁ କଷ୍ଟ ଯନ୍ତ୍ରଣା ସହିତ ତାକୁ ମନେ ପକାଇବାର ସେଇ ମଜା କ'ଣ ପାଇବାରେ ଅଛି? ପ୍ରେମକୁ ପାଇଗଲେ ତ ସରିଗଲା, ଆଉ ତମ ପ୍ରେମ କାହାଣୀଟା ଶେଷ ବି ହେଇଗଲା। କିନ୍ତୁ ହରାଇଥିବା ପ୍ରେମଟା ଜୀବନ ସାରା ମନେ ରହିବ। କ'ଣ ଠିକ୍ କହିଲି ନା? ଆପଣଙ୍କ ବିଚାର କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ। ନମସ୍ତେ, ଜୟ ଜଗନ୍ନାଥ।